ମର୍ଣ୍ଣିଂ। ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ମୁଁ ଚାଲିଲି ପାରାମାନଙ୍କୁ ଟିକେ ଖାଇବାକୁ ଦେବା ପାଇଁ। ଝରକା ସେପାଖରେ ମୁଁ ଖାଇବା ସବୁକୁ ଥୋଇଦିଏ, ତାପରେ ସେମାନେ ତାର ଆସିକି ଚୁପଚାପ ବସିକି ଖାଇଦିଅନ୍ତି। ଦେଖୁନାହାନ୍ତି, ଏପଟେ କେମିତି ଖାଉଛନ୍ତି। ତ କୌଣସି ପଶୁ ପକ୍ଷୀକୁ ଏମିତି ଖାଇବାର ଦେଖୁଥିଲେ ମୋତେ ଭାରି ଖୁସି ଲାଗେ। ତାପରେ ମୋର ଟାଇମ୍ ହେଇଗଲା କଲେଜ ଯିବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ରେଡି ସେଡି ହେଇକି ଚାଲିଲି କଲେଜ। କଲେଜରୁ ଆସିକି ପୁରା ହାଲିଆ ଲାଗୁଥାଏ। ଓହୋ, କେତେ ପାଠ ପଢିବ ମଣିଷ! ଏଡ଼େ ବଡ଼ ଭିଆଇପି ପର୍ସନଟେ ମୁଁ ଶୋଇ ଶୋଇକି ଖାଉଛି। ଆହା, ମୋ ମାମା ଦେଖିଥିଲେ ଏଇନା ମୋତେ ବହେ ଛେଚିଥାନ୍ତା। ଓହୋ, ରାତି ହେଇଗଲା, ଆମେ ଚାଲିଲୁ ଡିନର କରିବା ପାଇଁ। ସାଙ୍ଗ ମୋର ଏତେ ଦିନ ପରେ ହଷ୍ଟେଲକୁ ଆସିଛି, ତ ତାର ମନ ଖାଲି କନ କନ ହେଇଯାଉଛି ମେସ୍ ଖାଇବା ଖାଇବ ବୋଲିକା। ଆଜି ଭାଗ୍ୟକୁ ଖାଇବାରେ ବି ଟିକେ ହଁ ଭଲ ଟେଷ୍ଟି ଖାଇବା ହେଇଥିଲା, କୋବି ତରକାରୀ ଆଉ ତା ସହିତ ରୁଟି। କୋବି ତରକାରୀ ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ ରିଭ୍ୟୁଟା ସେ କ'ଣ ଦଉଛି। ଖାଇବାଟା କେମିତି ହେଇଥିଲା? ମୁଁ ତାକୁ ସଲିଡ୍ 8.5 ଦେବି ଆଉଟ୍ ଅଫ୍ 10। ବହୁତ ଭଲ ହେଇଥିଲା, ଯେହେତୁ ଆମେ 2 ଜଣ ଆସିଛୁ ତ। କଥାଟା ଏମିତି କାହିଁକି ହେଲା ଜାଣିଛନ୍ତି? ଡାଇଲଗଟା ମାରି ମାରିବା ସେପଟେ ସିକ୍ୟୁରିଟି ଗାର୍ଡ ଶୁଣିକି ହସିଦେଲା, ସେଥିପାଇଁ। ହଉ ହଉ, କମେଡିଟା କେମିତି ଲାଗିଲା କମେଣ୍ଟରେ କହିବେ। ଆଜି ପାଇଁ ଏତିକି ରହିଲି। ବାଇ ବାଇ, ଜୟ ଜଗନ୍ନାଥ।